भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। जय जगन्नाथ। आज आम पाठ करिबा अध्याय 40 केशी ओ व्योमासुर बध एवं नारदकृत श्रीकृष्ण स्तुति। चरित अध्याय ४४। श्रीशुक उवाच शुण राजन कृष्ण लीला केशी जे वृंदावने गला रजनी होइला प्रभात गगने उदे छाया कांत अश्वर प्राय रूप धरी देखी गगने देवे डरी मनहु बेगवंत होई कोपे खेलाई कोपे खोलई खुरे मही कांध झाड़ई लात मारी गगने पड़ुअछि हुरी विमाने बसी देवताए उड़ी न गले लांज गुरुए पळाइले छन्ने पशिले घोर कुंजवने केशीर निश्वास पवने उड़िले वृक्षे घोर शून्ये शब्द शुणी महाघोर गोविंद होइले बाहार देखिले गोपर विकल शून्ये पଳାନ୍ତି मेघमाଳ देवे गगन गले घोर रड़ी देखिले मदन गोपाल असुर तेज अनर्गल कंस आदेशे महाबली लोटोई राम बनमाली असुर विचारई मने कृष्ण को देखी विकेशने लुचाई अछि वसुदेव मोहर डरे पळाइब मुख विस्तारी बेगे धाई गिळिबी मुहि बेनी भाई हेमंते विचारी आनंदे मिलिला गोपपुर मध्ये गोप बालक मध्ये थाई देखिले प्रभु भावग्राही गोप कुमार कंधे हस्त आग होइले गोपीनाथ गोविंद कले सिंगानाद केशी पाइला मने खेद मुख विस्तारी कोप भरे धाइला पवन हुंकरे मुखे की पिउछि आकाश मिलिला गोविंदर पास उंचाई पछ बेनी पादे पिटिला गोविंदर हृदे गोविंद बंचाइले ताहा वज्र हूँ आंट जारहिया चरण धरी बाम करे पकाई देले कोप भरे गरुड़ जेन्हे नाग धरी पकाई पुणी क्षण के ज्ञान पाई केशी धाइला रोष बही विस्तार देखी तार तुंड कृष्ण भरिले भुज दंड सर्प पसई जेन्हे बिले देखी हसंती गोप बाळे दैत्य कामुडिला कर दंत ता झड़िला अधर तपत फाल प्राय कर चापी न पारिला असुर केशी उदरे कृष्ण कर बढ़िला जेन्हे गिरिवर गर्भ मंथिले बाहुदंडे खुआ जेसने दधी भांडे विरोध होई कंठ द्वार विस्तार करी चारि खुर बेगे छाड़िला मलमूत्र पड़ी होइला मुरुछित बेनी लोचन कला स्थिर जीवन छाड़िला असुर देखंती स्वर्गे देवताए पशिला गोविंदर देहे पाचिला फुटी प्राय होई असुर पड़िला मिलाई ताहार गर्भु दामोदर फेई आनिले निज कर देखी आनंद देवताए आकाशे कले जय जय पुष्प बरसिले गहल स्तुति करंती देवबल केशी मरण देखी हसी आसी मिलिले देव ऋषि एकांते देखी नरहरि स्तुति करंती पादे पड़ी उठी गोविंद मुख चाहि बोलंती शिरे कर देई नारद उवाच भो प्रभु कृष्ण जोगेश्वर जादव वंशर ठाकुर ज्ञानी चिंतन्ति तोते नित्ये अशेष
ଜନ୍ତୁ ହୃଦଗତେ ଜ୍ୟୋତି ସ୍ୱରୂପ ନିରଞ୍ଜନ ସକଳ ଆତ୍ମାରେ ବ୍ୟଭିନ୍ନ ମନ ବୁଦ୍ଧି କି ଅଗୋଚର ମହାପୁରୁଷ ତୁ ଈଶ୍ୱର ତୁହର ମାୟା ତୁ ଆବୋରି ଶରୀର ଧରୁ ନର ହରି ସଂସାର କରୁ ତୁ ଭିଆଣ ସୃଷ୍ଟି ପାଳନ ସଂହାରଣ ଭାରା ନିବାରେ ତୋର ଦେହି ସାଧୁଙ୍କୁ ରଖୁ ଭାବଗ୍ରାହୀ ଲୀଳାଏ ମାଇଲୁ ଅସୁର ଦେଖି ଡରନ୍ତି ସୁର ନର ଏକେଶୀ ଦୈତ୍ୟର ତ୍ରାସେ ଦେବେ ନ ରହନ୍ତି ଆକାଶେ ଭୋନାଥ ଶୁଣ ଚକ୍ରଧର ମାରିବୁ ମୁଷ୍ଟିକ ଚାଣୁର ଧନୁ ଭାଙ୍ଗିବୁ ବାମ କରେ ହସ୍ତି ମାରିବୁ ରଙ୍ଗ ଦ୍ୱାରେ କଂସ ମାରିବୁ ଚାରି ଦିନେ ରାଜ୍ୟ ନିବେଶୀ ଉଗ୍ରସେନେ କଂସର ଅଷ୍ଟମଲ୍ଲ ନାଶୀ ଯାଦବ ବଂଶକୁ ଆଶ୍ୱାସୀ କାଳ ଯବନ ଶଙ୍ଖାସୁର ମୂର ନାରକା ବେଗେ ମାର ଇନ୍ଦ୍ର ଭୁବନୁ ପାରିଜାତ ବଳେ ଆଣିବୁ ଗୋପୀନାଥ ବୀର ରାଜାଙ୍କ କନ୍ୟା ଆଣି ବିଭା ହୋଇବୁ ଚକ୍ରପାଣି ଜରାସନ୍ଧର ଭୟ ପାଇ ସମୁଦ୍ରେ ଦ୍ୱାରକା ଭିଆଇ ନୃଗ ରାଜାଙ୍କୁ ଦେବୁ ସୁଖ ନାସିବୁ କୃକଳାସ ରୂପ ତୋହର ପୁରେ ସତ୍ରାଜିତ ତୋତେ ଡରିବ ଗୋପୀନାଥ ସତ୍ୟଭାମାର ତୁଲେ ମଣି ତୋହର ପାଦେ ଦେବ ଆଣି ଯମର ଘରୁ ପୁତ୍ର ଆଣି ତୋଷିବୁ ଗୁରୁଙ୍କ ବାଘରଣୀ ଘୋର ଦୈତ୍ୟ ପୁଣ୍ଡରିକ ତାହାକୁ ମାରି ଦେବୁ ମୋକ୍ଷ ଦହନ କରି କାଶୀ କ୍ଷେତ୍ର ଯୁଦ୍ଧେ ମାରିବୁ ଦନ୍ତ ବକ୍ର ପାଣ୍ଡବ ଯଜ୍ଞ ସଭା କାଳେ ଚକ୍ରେ ଛେଦିବୁ ଶିଶୁପାଳେ ଦ୍ୱାରକାପୁରେ ବନମାଳି ଯେତେ କରିବୁ ରସ କେଳି ମୁଁ ତାହା ଦେଖିବି ଲୋଚନେ ପୁରାଣେ ଶୁଣି ଅଛି କର୍ଣ୍ଣେ ଅର୍ଜୁନ ରଥେ ତୁ ସାରଥି ମୁଁ ପୁଣି ଥିବି ତୋର କତି ଅନେକ ରାଜ୍ୟ କରିବୁ ସକଳ ଜ୍ୟୋତି ସ୍ୱରୂପ ନିରଞ୍ଜନ ଆଦି ଅନାଦି ଠୁଳ ଶୂନ୍ୟ ଅଶେଷ ପୁଣ୍ୟ ଫଳଦାତା ତୁ ସେ ଜଗତ ପିତା ମାତା ଆପଣା ମହିମା ବିସ୍ତାର ଗୁଣ ପ୍ରକାଶୁ ନର ହରି ଆପଣା ମହିମା ବିସ୍ତାରୀ ଗୁଣ ପ୍ରକାଶୁ ନର ହରି ମନୁଷ୍ୟ ଦେହେ ଅବତାର ଯାଦବ ବଂଶର ଠାକୁର ଶ୍ରୀ ଶୁକ ଉବାଚ ଏମନ୍ତେ ବ୍ରହ୍ମାର ନନ୍ଦନ ଆନନ୍ଦେ କଲେ ସମାଗନ ଏମନ୍ତେ ବ୍ରହ୍ମାର ନନ୍ଦନ ଆନନ୍ଦେ କଲେ ସାମଗାନ ଗୋବିନ୍ଦ ଆଜ୍ଞା ଶିରେ ଘେନି ଗଲେ ନାରଦ ମହାମୁନି ଏମନ୍ତେ ଅସୁର ସଂହାରୀ ଗୋପେ ବିଜୟ ନର ହରି ଏବେ ହୋ ଶୁଣ ନରନାଥ କୃଷ୍ଣର ଲୀଳା ଭାଗବତ ଦିନେକ ପ୍ରଭୁ ଭଗବାନ ବାଳକ ମିଳେ ଗଲେ ବନ ଗିରି କାନନ ଘୋର ବନେ ଗାଈ ଚରାନ୍ତି ତୋଷ ମନେ ହସି ବୋଲନ୍ତି ଦାମୋଦର ବାଳକେ ଶୁଣ ମୋ ଉତ୍ତର ଏମନ୍ତ ଖେଳ ଅଛି ମୋର ଥୋକାଏ ହୁଅ ତୁମ୍ଭେ ଚୋର ଥୋକାଏ ହୁଅ ପଶୁଗଣ ଛାଗଳ ମହିଷ ହରିଣ ଥୋକାଏ ହୁଅ ରାତ୍ରପାଳ ଖେଳିବା କଦମ୍ବର ତଳ ଥୋକାଏ ହୁଅ ହୁଣ୍ଡୁ ଆସି ହସି କହନ୍ତି ବ୍ରହ୍ମରାଶି ତକ୍ଷଣେ କରି ସନମତ ଗୋପୀଏ ପୋଏ ହୋଇଲେ ଯୁଥ ଯୁଥ ଥୋକେ ହୋଇଲେ ଘରବାସୀ ଥୋକାଏ ଚୋର ଦଣ୍ଡୁଆସି ଏମନ୍ତେ ଖେଳ ଲୀଳା ହରି ଖେଳନ୍ତି ବନେ ନର ହରି ଶୁଣ ରାଜନ ବିପରୀତ ଅସୁର ମିଳିଲା ତୁରିତ ମୟ ଦୈତ୍ୟର କୁମର ନାମ ତାହାର ବ୍ୟୋମାସୁର ମାୟା ଗୋପାଳ ରୂପ ଧରି ଅନେକ ନେଲା ଚୋରି କରି ଗିରି କ୍ରୋଟରେ ଲୁଚାଇଲା ଦ୍ୱାରେ ପାଷାଣ ଆଚ୍ଛାଦିଲା ପୁଣି ଚୋରାଇ ନେଇ କରି ଦ୍ୱାର କିଳଇ ଆଣ୍ଟ କରି ଏମନ୍ତ ନେଲା ବାଳ ଦଶ ରହିଲେ ଚାରି ପାଞ୍ଚ ଶେଷ ଗୋପ କୁମରଙ୍କୁ ଅନାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ ଦୈତ୍ୟ ମୋତେ ମାୟା କଲା ମୋର ବାଳକ ଚୋରାଇଲା ଭଲା ମୁଁ କଲି ଖେଳ ରସ ମୋର ଗୋପାଳେ ଗଲେ ନାଶ ଦୈତ୍ୟ ନେଇ ଗିରିବରେ ଲୁଚାଇ ଢାଙ୍କିଛି ଦୁଆରେ ଧାଇଁଲେ ପ୍ରଭୁ ଚକ୍ରଧର ମିଳିଲେ ପର୍ବତ କନ୍ଦର ବେନି ବାଳକ ଜାକି କାଖେ ଦୈତ୍ୟ ଯାଉଁ ଗିରି ପାଶେ
ଦୈତ୍ୟ ଯାଉଁ ଗିରି ପାଖେ ତାହାର କେଶ ବାମ କରେ କୃଷ୍ଣ ଧଇଲେ କୋପ ଘରେ। ତକ୍ଷଣେ ନିଜ ରୂପ ହୋଇ ଲୋଟଇ ଛାଡ଼ଇ ପଳାଇ। ତକ୍ଷଣେ ନିଜ ରୂପ ହୋଇ ଲୋଡ଼ଇ ଛାଡ଼ଇ ପଳାଇ। ଧଇଲେ କୃଷ୍ଣ ତାର ହସ୍ତ ଘୂରାଇ ପକାଇଲେ ପଥ। ପଶୁଙ୍କ ପ୍ରାୟ ମୁଣ୍ଡ ମୋଡ଼ି ଅସୁର କଲା ଘୋର ରଡ଼ି। ତକ୍ଷଣେ ଛାଡ଼ିଲା ଜୀବନ କୃଷ୍ଣର ଦେହେ ହେଲା ଲୀନ। ପର୍ବତ କୋଟ ଦ୍ୱାରେ ଯାଇ ଦ୍ୱାର ଫେଡ଼ିଲେ ଭାବଗ୍ରାହୀ। ଗୋପ ବାଳକ ଉଦ୍ଧରିଲେ ଦେବେ କୁସୁମ ବରସିଲେ। ଆନନ୍ଦେ ଘେନି ଗୋପ ବାଳ ଗୋପେ ମିଳିଲେ ଆଦି ମୂଳ। ଏବେ ସରିଲା ବାଳ କେଳି ବନ ବିହାର ବନମାଳି। ତାରିଲେ ଗୋପେ ନର ନାରୀ ଭକତ ବନ୍ଧୁ ନର ହରି। ଭକତ ଜନ ତାରିବାରେ ଗୋରୁ ଚରାଇ ବନ ଘୋରେ। ବାଳକ ରୂପେ ଅବତାର ବଢିଲେ ନନ୍ଦର ମନ୍ଦିର। ମଥୁରାପୁର ନର ନାରୀ ପୂର୍ବେ ଅଛନ୍ତି ତପ କରି। ନୟନେ ଦେଖି କୃଷ୍ଣ ରୂପ ଖଣ୍ଡିବେ ଭବ ବନ୍ଧ ତାପ। ସୁଜନ ଜନେ ଶୁଣ ଧୀରେ ହରିଚରିତ କର୍ଣ୍ଣ ଦ୍ୱାରେ। ରାମ ଗୋବିନ୍ଦ ବାଳ କେଳି ଗୁନ୍ଥି ଲମ୍ବା କଣ୍ଠେ ମାଳି। ଚିତ୍ତ ନିବେଶୀ କୃଷ୍ଣ ପ୍ରାୟେ ନବୁଡ଼ ଭବ ଜଡ଼ ମୋହେ। କହଇ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ। ଭକତ ଜନେ ଏହା ଗାଇ କୃଷ୍ଣ ଲୀଳାରେ ମନ ଦେଇ। ହୋଇବ ଭବ ଜଳୁ ପାର ଏଣେ ବିଶ୍ୱାସ ପ୍ରାଣୀଙ୍କର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ କେଶୀ ବ୍योमासुर ବଧो ନାମ ଚତ୍ୱାରିଂशो ଅଧ୍ୟାୟः।